ମାଉସୀ ପରେ ନା ଆସିବ ଜୟ ଜଗନ୍ନାଥ ଘଟ ବୁଡ଼ି ରଖିଥା ଜୟ ମା ମଙ୍ଗଳା। ଆପଣ ମାନେ କେମିତି ଅଛନ୍ତି? ଯାଉଥିଲେ କୁଆଡେ? ମାଗି ଯାଉଛୁ ଆଉ କୁଆଡେ ଆଚ୍ଛା କୋଉଠି ବର୍ତ୍ତମାନ ମାଗି ଯିବେ ଆପଣ? ଏଇ ଯାକ ଯିବୁ ମାଗିକିନା ପଳେଇବୁ ଆଉ। ଆଚ୍ଛା ରହୁଛନ୍ତି କୋଉଠି? ଘର କୁଆଡେ ଶିଖିବାଠୁ ଚାଲି ଚାଲି ଆସୁଛନ୍ତି? ନାଇଁ ନାଇଁ ଆଉ ଗାଡ଼ିରେ ଆସୁଛନ୍ତି। ଆଚ୍ଛା ଠିକ୍ ଅଛି ଚାଲନ୍ତୁ ମୁଁ ଆପଣଙ୍କର ଗୋଟେ ପୁଅ ବୁଝିଲେ? ମୁଁ ମନା କରିବି ମୋ ପୁଅକୁ ଘଟ ବୁଡ଼େଇ ରଖେ। ମୁଁ ଆପଣଙ୍କୁ ସେଇଠି ଦେଖିଲି ଦେଖିକି ଗାଡ଼ିଟା ଅଟକେଇ ଦେଲି। ମୁଁ ଭାବିଲି ଯେ ଆମ ମାନଙ୍କ ସହିତ କିଛି କଥା ହେବା ହେଲା ତ କଥା ହେଉଛି ଏଇଆ କଣ କହିଲେ ମାଉସୀ?